ଆରେ ତମେ ମାନେ କିଏ? ମତେ ଏଠିକି କାହିଁକି ଆଣିଛ? ଏ ବୁଢା, ମୋର ତୋ ପାଖରେ ଗୋଟେ ଛୋଟିଆ କାମ ଅଛି। ତୁ ଗୋଟେ ଜିନିଷ ମୋ ପାଇଁ ଖୋଜିଦବୁ, ତାପରେ ମୁଁ ତତେ ଆରାମସେ ଏଠୁ ଛାଡ଼ିଦେବି। ଆରେ ଏଥିରେ ତ ସେଇ ସୁନା ଜାହାଜର ନକ୍ସା ଅଛି। ତମ ଗାଁର କିଛି ଖଳ ଲୋକ ତାଙ୍କୁ କିଡନାପ କରି ସୁନା ଜାହାଜ ଖୋଜିବା ପାଇଁ ରଖିଛନ୍ତି। ସେମାନେ କିଏ थे? ସେ ଲୋକର ନାଁଟା ହେଲା ରାଣା। ଏମାନଙ୍କୁ ନବକା କାହିଁ ଅଟକେଇ ପାରିବେ? ସୁନା ଜାହାଜ ପୁଣି 7ଟା? ଆରେ ହେ, ମୁଁ ବେହୋସ ହେଇଯାଇଥିଲି ରେ। ନାଇଁ ନାଇଁ, ମୁଁ ବେହୋସ ହେଇଗଲେ ସେମାନେ ସୁନା ଜାହାଜ ନେଇଯିବେ, ମୁଁ ନେବି ନା ଆଉ। ଆଚ୍ଛା, ସେ ଧନ ଆଉ ରଣା ଟଙ୍କା ସୁନା ପାଇଁ ପୁରା ପାଗଳ ହେଇଗଲେଣି ନାଇଁ? ସେ ସୁନା ଜାହାଜ ସବୁ ନରାଜ ପାଖରେ ଥିବା ସିଦ୍ଧେଶ୍ୱର ମନ୍ଦିର ପାଖ ନଦୀରେ ବୁଡିକି ଅଛି। ତୁ ସତ କହୁଛୁ ତ? ସେମାନେ ସତରେ ସୁନା ଜାହାଜର ନକ୍ସା ପାଇଛନ୍ତି? ହଁ ମ, ମୁଁ ମିଛ କିସ ପାଇଁ କହିରେ? ଚାଲ, ଆମେ ରେଡି ହେଇକି ଯିବାକୁ ହିଁ ପଡିବ। ଓ ମଉସା, କଣ ଖଣି ଖୋଳିବାକୁ ଯାଉଛ? ଏତେ ବଡ ଟ୍ରକ୍ କାଇଁ ମଗେଇଛ? ସେ ଛୋଟ ମୋଟ ଖୋଳି ମୋର କଣ ହବ? ମୁଁ ଆଉ ଗୋଟେ ଜିନିଷ ପାଇଁ ଯାଉଛି। ଏ ବୁଢା, 2 ଘଣ୍ଟା ହେଲାଣି ମୁଁ ଦେଖୁଛି ଆମକୁ ମନ୍ଦିର ଗୁମ୍ଫା ଜଙ୍ଗଲ ସବୁ ବୁଲଉଛୁ, ହେଲେ ସୁନା ଜାହାଜ କାଇଁ? ଏଇଟା ଗୋଟେ ପଜଲ ଭଳିଆ। ହଁ, ଏଇ 2.5 ଅକ୍ଷର ଚିହ୍ନକୁ ଠିକ କରିଦେଲେ ଏ ଗୁମ୍ଫାର ବାଟ ଖୋଲିଯିବ। ବାह ରାଣା ବାହ, ତତେ ଟଙ୍କା ମୁଁ ଦେଇଛି, ଆଉ ଜାଣି ଶୁଣି ମ୍ୟାପ୍ ତୋ ଆଗରେ ମୁଁ ରଖିଥିଲି, କାରଣ ମୁଁ ଜାଣିଥିଲି ସୁନା ଲୋଭରେ ତୁ ଜାହାଜକୁ ନିଶ୍ଚୟ ଖୋଜିବୁ। ସୁନା ଜାହାଜ ଆମେ ଖୋଜିବୁ ଆଉ ସୁନା ସବୁ ତମେ ନେଇଯିବ? ଆବେ, ମ୍ୟାପ୍ ମୋଠୁ ଚୋରେଇଥିଲ, ଯାହା ମିଳିବ ସବୁ ମୋର। ରାଣା, ଏବେ ମାନିଯା, ସୁନା ମିଳିଲେ ସେମାନଙ୍କୁ ଦେଖିଦବା। ବାପରେ, କେତେ ଜୋର ସେ ଚମକୁଛି। ଶୁଣ ଭୀମା ଦାଦି, ଆମ ଆଗରୁ ଭିତରେ ଲୋକ ପଶି ସାରିଲେଣି। ଆମେ ଏବେ ମିଶିକି ଗୋଟେ ଟିମ୍ ହେଇକି ଯିବାକୁ ପଡିବ, ନହେଲେ ସୁନା ଜାହାଜ ନୁହଁ ଖାଲି ପଟା ଗୁଡା ଗୋଟେଇକି ନେଇକି ଯିବ। ଚାଲ, ଭିତରକୁ ଚାଲ। ଜଲ୍ଦି ତା ପଛେ ପଛେ ଚାଲ ବା, ନହେଲେ କୁଆଡେ ପଳେଇବ। ଏ ବୁଢା ଭାବିଛି ଏକା ଏକା ସବୁ ସୁନା ନେଇଯିବ ବୋଲି। ଏ ମୋ ସୁନା ସେଟା, ଏ କେହି ହାତ ମାରନି। ମୁଁ ଆର ଜନ୍ମରେ ୟାକୁ ଏଇଠି ରଖିଦେଲି ରେ। ଏବେ ଏଠୁ ଯାହା କହିଦଉଛି, ଯାଇ ଆର ଜନ୍ମରେ ଆସିବୁ ହେଲେ ନବୁରେ ବାପା। ଏ ସୁନା ସବୁ ମୋର, ସବୁ ମୋର। ଏଠୁ ସବୁ ପଳାଅ, ପଳାଅ କହୁଛି। ଏବେ ଏ ସୁନା ମୋର, ଆଉ ମୁଁ ହେଲି ମାଲିକ। ମୁଁ ହେବି ଏ ସୁନାର ମାଲିକ, ଆଉ ଶହ ଶହ ସୁନ୍ଦରୀ ମୋ ପଛରେ ପଡିବେ। ହେଲେ ତୁ ବଞ୍ଚିଲେ ତ ଏଇ ସୁନା ନବୁ। ତୁ ମତେ ମାରିବୁ? ଛାଡ଼ିବିନି ତତେ।